এবং ভিডিওটি লাইক করে দিও কারণ কারণ তুমি গোটি গোটিয়ে লাইক এবং সবসক্রাইব মতো মোটিভেট করে থাকে তো ভিডিওটিকে শেষ পর্যন্ত দেখুন সর্বপরি আজ মধ্যে তুমি গোটিয়ে প্রশ্ন দিয়ে যাব তো তুমি মানে উত্তর কমেন্ট করে জনাইব তো চালতো যা আজর প্রশ্ন কুকুর তো প্রথম প্রশ্ন ভারতের হিন্দু মুসলমান মানুষ দঙ্গা নিম্নক্ত কূপ ভারতরে হিন্দু মুসলমান মানুষের দঙ্গা নিম্নত কাহ স্বরূপ কাহ স্বরূপ উত্তর ସାମ୍ପ୍ରଦାୟିକ ବାଦର ସ୍ୱରୂପ ପରର୍ତ୍ତୀ ପ୍ରଶ୍ନ ଦୁଇ ଭୂମିପୁତ୍ର ତଥ୍ୟ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ ଭୂମିପୁତ୍ର ତଥ୍ୟ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ କାହାର ସ୍ୱରୂପ ଉତ୍ତର ଆଞ୍ଚଳିକ ବାଦର ସ୍ୱରୂପ ପ୍ରଶ୍ନ ନମ୍ବର ତିନି ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଆରୁ ଉଦ୍ଧତ ହୋଇଛି ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଆରୁ ଉଦ୍ଧତ ହୋଇଛି କେଉଁ ଭାଷାର ଅପସନ୍ ଦେଇଛି ଇଂରାଜୀ ଫରାସୀ ଲାଟିନ୍ ଜର୍ମାନୀ କେଉଁ ଭାଷାର ଉତ୍ତର ଲାଟିନ୍ ଭାଷାର ନେସିଆରୁ ଉଦ୍ଧୁ ହୋଇଛି ପ୍ରଶ୍ନ ନମ୍ବର ଚାରି ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ କ'ଣ ଉତ୍ତର ଜନ୍ମ ପ୍ରଶ୍ନ ନମ୍ବର ପାଞ୍ଚ ଇମ୍ନକ୍ତ ମଧ୍ୟରୁ କେଉଁଠି ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ କେଉଁଠି अप्सन देसी आंचलिकताद धर्म निरपेक्षताद बाद, बाद आतंकवाद के उत्तर धर्म बाद प्रश्न नंबर छुआ और छुआ भेदभाव कहार स्वरूप छुआ और छुआ भेदभाव कहार स्वरूप कहार स्वरूप अप्सन बाद सांप्रदायिकतावाद बाद भाषावाद जीणवाद कहार ସ୍ୱରୂପ ଉତ୍ତର ଜାତୀୟଣୁବାଦର ସ୍ୱରୂପ ପ୍ରଶ୍ନ ନମ୍ବର ସାତ ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହେଁ ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହେଁ କେଉଁ ଉପାଦାନ ଉତ୍ତର ଦୁର୍ନୀତି ପ୍ରଶ୍ନ ନମ୍ବର ଆଠ କେଉଁ ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ଥାନ ଗଠନ ପାଇଁ ଦାବି କରିଥିଲେ କେଉଁ ମସିହାରେ ଉତ୍ତର উনৈছশ অশী মচাৰে প্ৰশ্ন নম্বৰ ন খলিস্তান আন্দোলন নিম্নত্ব কেি প্ৰকাশিত কৰি থাকে খালিস্তান আন্দোলন নিম্নত্ব কেি প্ৰকাশিত কৰি থাকে কেকাশিত কৰি থাকে অপশন দিছে আঞ্চলিকতা সাম্প্ৰদায়িকতা আতংকবাদ উপৰোক্ত সমস্ত কেওঠি প্ৰকাশিত কৰি থাকে উত্তৰ উপৰোক্ত সমস্ত আঞ্চলিকতব সাম্প্ৰদায়িকতা আতংকবাদ প্ৰশ্ন নম্বৰ দহ ইংরেজ শাসন সময়ের বিভাজন ও শাসন ডিভাইড এন্ড রুল নীতি দেশ্র প্রসারপ্রেম সাহায্য করুশ্র প্রসারপ্তর সাধার প্রসার করছে প্রশ্ন এগারো ড্যাশ মত ভারতের জাতি এক গুরুত্বপূর্ণ রাজনৈতিক দল অটে ডেসঙ্ক মত ভারতের জাত বা কাস্ট এক গুরুত্বপূর্ণ রাজনৈতিক দল কাহ মতরে উত্তর জয়প্রকাশ নারায়ণ জয়প্রকাশ নারায়ণ মতো ପ୍ରଶ୍ନ ନମ୍ବର ବାର ବିଚ୍ଛିନ୍ନତାବାଦ ବା ସେପାରେଟିଜମ୍ ଡେସ୍ର ଚରମ ରୂପ ଅଟେ କାହାର ଚରମ ରୂପ ଅଟେ ଉତ୍ତର ଆଞ୍ଚଳିକତାବାଦର ଚରମ ରୂପ ଅଟେ ପ୍ରଶ୍ନ ନମ୍ବର ତେର ଭାରତ ଏକ ବହୁବାଦୀ ସମାଜ ପ୍ଲୁରାଲିଷ୍ଟିକ୍ ସୋସାଇଟି ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ ପରସ୍ପର ମଧ୍ୟରେ ଡ୍ରେସ୍ ହେବା ଉଚିତ କ'ଣ ହେବା ଉଚିତ ଉତ୍ତର ସହଯୋଗୀ ବା ପରିପୂରକ ହେବା ଉଚିତ ପ୍ରଶ୍ନ ନମ୍ବର ଚଉଦ ଆଞ୍ଚଳିକତା ବାଦ ସାମ୍ପ୍ରଦାୟିକତା ଡେସ୍ ଏକତା ପ୍ରତି ଏକ ବିପଦ ଅଟେ କେଉଁ ଏକତା ପ୍ରତି ଉତ୍ତର ଜାତୀୟ ଏକତା ପ୍ରତି ଏକ ବିପଦ ଅଟେ ପ୍ରଶ୍ନ ନମ୍ବର ପନ୍ଦର ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତା ବାଦର ଅର୍ଥ ହେଉଛି ଡେସ୍ ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତା ବାଦର ଅର୍ଥ ହେଉଛି ଡେସ୍ କ'ଣ ଉତ୍ତର ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ପ୍ରଥମର ଷୋହଳ ଜାତିବାଦ ଏକ ଡେସ୍ ଜାତିବାଦ ଏକ ଡେସ୍ କ'ଣ ଉତ୍ତର ସାମାଜିକ ମନ୍ଦ ବ୍ୟବସ୍ଥା ଜାତିବାଦ ଏକ ସାମାଜିକ ମନ୍ଦ ବ୍ୟବସ୍ଥା ପ୍ରଥମର ସତର ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ କ'ଣ ଆବଶ୍ୟକ ଅପସନ୍ ଦେଇଛି ଶିକ୍ଷାର ପ୍ରସାର ଜାତୀୟ ସଂହତିର ବିକାଶ ଦ୍ରୁତ ଅର୍ଥନୈତିକ ଉନ୍ନତି ଉପରୋକ୍ତ ସମସ୍ତ ଉପାଦାନ କେଉଁଠି ଉତ୍ତର ଉପରୋକ୍ତ ସମସ୍ତ ଉପାଦାନ ଏହି ତିନୋଟି ଶିକ୍ଷାର ପ୍ରସାର ଜାତୀୟ ସଂହତିର ବିକାଶ ଦ୍ରୁତ ଅର୍ଥନୈତିକ ଉନ୍ନତି ଏହି ତିନୋଟି ଯାକ ଆବଶ୍ୟକ ପ୍ରଥମବର ଅଠର ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ କେଉଁ ଉପାୟରେ ଅପସନ୍ ଦେଇଛି ଆଇନଗତ ପ୍ରତିବନ୍ଧକ ଧାର୍ମିକ ସଂସ୍କାର ଉତ୍ତମ ପାରିବାରିକ ସମ୍ପର୍କ ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର କେଉଁ ମାଧ୍ୟମରେ ଉତ୍ତର ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର ଏହି ଉପାୟରେ ପ୍ରତିରୋଧ କରାଯାଇପାରିବ ପ୍ରଶ୍ନର ଉଣେଇଶ ସମାଜରେ ସାମ୍ପ୍ରଦାୟିକତା ବାଦକୁ କିଏ ଉତ୍ସାହିତ କରେ ସମାଜରେ ସାମ୍ପ୍ରଦାୟିକତା ବାଦକୁ କିଏ ଉତ୍ସାହିତ କରେ କିଏ କରିଥାଏ ଅପସନ୍ ଦେଇଛି ଇତିହାସର ସାମ୍ପ୍ରଦାୟିକରଣ ସାମ୍ପ୍ରଦାୟିକ ରାଜନୀତି ସାମ୍ପ୍ରଦାୟିକ ଚିନ୍ତାଧାରା ଉପରୋକ୍ତ ସମସ୍ତ ଉପାଦାନ କିଏ କରିଥାଏ ଉତ୍ତର ଉପରୋକ୍ତ ସମସ୍ତ ଉପାଦାନ ଇତିହାସର ସାମ୍ପ୍ରଦାୟିକରଣ ସାମ୍ପ୍ରଦାୟିକ ରାଜନୀତି ସାମ୍ପ୍ରଦାୟିକ ଚିନ୍ତାଧାରା ଏହି ତିନୋଟି ଯାକ ପ୍ରଶ୍ନ ନମ୍ବର କୋଡ଼ିଏ ସାମ୍ପ୍ରଦାୟିକତା ବାଦକୁ କିଏ ନିୟନ୍ତ୍ରଣ କରିପାରିବ ସାମ୍ପ୍ରଦାୟିକତା ବାଦକୁ କିଏ ନିୟନ୍ତ୍ରଣ କରିପାରିବ କିଏ ଅପସନ୍ ଦେଇଛି ସରକାର ସାମରିକ ବିଭାଗ ଜନସାଧାରଣ ପଲିସ୍ କିଏ ନିୟନ୍ତ୍ରଣ କରିପାରିବ ଉତ୍ତର ଜନସାଧାରଣ ପ୍ରଶ୍ନ ନମ୍ବର ଏକୋଇଶ ଅର୍ଥନୈତିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ଉପାଦାନକୁ ସୂଚିତ କରେ ଅର୍ଥନୈତିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ଉପାଦାନକୁ ସୂଚିତ କରେ କେଉଁ ଉପାଦାନକୁ ଅପସନ୍ ଦେଇଛି ମୁଣ୍ଡପିଛା ଉପାଦାନ ବୃଦ୍ଧି ମଣ୍ଡପିଛା ଆୟ ବୃଦ୍ଧି ଅର୍ଥନୀତିରେ ସାଙ୍ଗଠନିକ ପରିବର୍ତ୍ତନ ଉପରୋକ୍ତ ସମସ୍ତ କେଉଁଠି ହେବ ଉତ୍ତର ଉତ୍ତର ଉପରୋକ୍ତ ସମସ୍ତ ଏହି ତିନୋଟି ଯାକ ପ୍ରଶ୍ନ ନମ୍ବର ବାଇଶ ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶ କରେ ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶ କରେ କାହାକୁ କରେ ଅପସନ୍ ଦେଇଛି ବୈଶ୍ୱିକ କୌଶଳ ଉପଯୋଗର ଉନ୍ନତି ଉତ୍ପାଦନରେ ଉନ୍ନତି ବଣ୍ଟନ ପ୍ରକ୍ରିୟାରେ ଉନ୍ନତି ଉପରୋକ୍ତ ସମସ୍ତ ଉପାଦାନ କେଉଁଠି ଉତ୍ତର ଉପରୋକ୍ତ ସମସ୍ତ ଉପାଦାନ ବୈଷୟିକ କୌଶଳ ଉପଯୋଗର ଉନ୍ନତି ଉପାଦାନରେ ଉନ୍ନତି ବଣ୍ଟନ ପ୍ରକ୍ରିୟାରେ ଉନ୍ନତି ପ୍ରଶମ୍ବର ତେଇଶ ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କିଏ ଗ୍ରହଣ କରିଥିଲେ ଉତ୍ତର ରାଜା ରାମମୋହନ ରାୟ ପ୍ରଶ୍ନ ନମ୍ବର ଚବିଶ କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ କେଉଁ ବଡ଼ଲାଟ ଉତ୍ତର ଲର୍ଡ଼ ଉଇଲିୟମ୍ ବେଣ୍ଟିକ୍ ଲର୍ଡ଼ ଉଇଲିୟମ୍ ବେଣ୍ଟିକ୍ ସତୀତ ଅପରାଧ ଉଚ୍ଛେଦ ପାଇଁ ପ୍ରଣୟନ କରିଥିଲେ ପ୍ରଶ୍ନବର ପଚିଶ କେଉଁ ମସିହାରେ ଭୋପାଳର ବେଗମ ନିଖୁଡ଼ ଭାରତ ମୁସଲିମ୍ ମହିଳା ସମ୍ମିଳନୀ ଗଠନ କରିଥିଲେ କେଉଁ ମସିହାରେ ଉତ୍ତର ଉଣେଇଶହ ନବେ ମସିହାରେ

ମାର୍ଗା ରେଡ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ୍ ଅଧିକାର ପ୍ରଦାନ କରାଯାଇଥିଲା କେଉଁ ପ୍ରଦେଶରେ ଉତ୍ତର ମାନ୍ଦ୍ରାଜ ପ୍ରଶ୍ନ ନମ୍ବର ସତେଇଶ ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୁଦ ଆଇନ ପ୍ରଣୟନ କରିଥିଲା ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୁଦ ଆଇନ ପ୍ରଣୟନ କରିଥିଲା କେଉଁ ମସିହାରେ ଉତ୍ତର ଉଣେଇଶହ ଏକଷଠି ମସିହାରେ ପ୍ରଶ୍ନ ନମ୍ବର ଅଠେଇଶ ନିମ୍ନୋକ୍ତ ମଧ୍ୟରୁ କିଏ ଚିପ୍କୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ନିମ୍ନୋକ୍ତ ମଧ୍ୟରୁ କିଏ ଚିପ୍କୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ କିଏ ନେଇଥିଲେ ଚିପ୍କ ଆନ୍ଦୋଳନ ନେତୃତ୍ୱ ଉତ୍ତର ସୁନ୍ଦରଲାଲ ବହୁଗୁଣା ପ୍ରଶ୍ନ ନମ୍ବର ଅଣତିରିଶ ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଣିଥିଲେ ନର୍ମଦା ବଚ୍ଚ ଆନ୍ଦୋଳନର ନେତୃତ୍ୱ କିଣିଥିଲେ କିଏ ନେଇଥିଲେ ଉତ୍ତର ମେଧା ପାଟେକର ମେଧା ପାଟେକର ନେଇଥିଲେ ନର୍ମଦା ବଚ୍ଚ ଆନ୍ଦୋଳନର ନେତୃତ୍ୱ ପରବର୍ତ୍ତୀ ପ୍ରଶ୍ନ ପ୍ରଶ୍ନ ନମ୍ବର ତିରିଶ ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ କେଉଁ ପରିବେଶ ଆନ୍ଦୋଳନରେ ଉତ୍ତର ବିଷ୍ଣୟୀ ଆନ୍ଦୋଳନ ବିଷ୍ଣୟୀ ପରିବେଶ ଆନ୍ଦୋଳନରେ ପ୍ରଶ୍ନ ନମ୍ବର ଏକତିରିଶ ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ କିଏ ନେଇଥିଲେ उत्तर श्री बिहारी दास बिहारी दास नाही प्रश्न नंबर बतीस बाल्को हटाओ गधमार्दन बचाओ आंदोलनर किंवा नेतृत्व नाही बाल्को हटाओ गधमार्दन बचाओ आंदोलन किंवा नेतृत्व नाही किंवा उत्तर भवानी शंकर हता भवनी शंक हता नाही प्रथम तेतीस पस्कोस्टील प्लांट को विरोध हो करी ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା ପସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା କେଉଁ ଜିଲ୍ଲାରେ ଉତ୍ତର ଜଗତସିଂହପୁର ଜିଲ୍ଲାରେ ପିଲାମାନେ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ ତୁମେମାନେ ଉତ୍ତର କମେଣ୍ଟ କରି ଜଣେଇବ ଦେଖିବା କେତେ ପିଲା ଉତ୍ତର କମେଣ୍ଟ କରି ଜଣାଉଛନ୍ତି ଆଉ ତୁମେମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହୁଅ ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ ତ ପରବର୍ତ୍ତୀ ପ୍ରଶ୍ନ ଚଉତିରିଶ କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା କେଉଁ କମ୍ପାନୀର ଅପସନ୍ ଦେଇଛି ଟାଟା ପସ୍କୋ ନାଲକୋ ଡାଲମିଆ କେଉଁ କମ୍ପାନୀର ଉତ୍ତର ଟାଟା କମ୍ପାନୀର ପ୍ରଶ୍ନ ନମ୍ବର ପଇଁତିରିଶ ନିମ୍ନୋକ୍ତ ମଧ୍ୟରୁ କେଉଁଠି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହେଁ ନିମ୍ନୋକ୍ତ ମଧ୍ୟରୁ କେଉଁଠି ସାମ୍ପ୍ରଦାୟିକତା ବାଦର ବିଲୋପ ପାଇଁ ଏକ କାରଣ କେଉଁଠି ଉତ୍ତର ଧର୍ମୀୟ ମୌଳିକତାବାଦ ପ୍ରଥମର ଛତିଶ ଆତଙ୍କବାଦ ବା ସନ୍ତାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ କେଉଁ ମାର୍ଗକୁ ଅପସନ୍ ହେଇଛି ଅପହରଣ ବୋମା ବିସ୍ଫୋରଣ ହତ୍ୟା ଉପରୋକ୍ତ ସମସ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ ଉତ୍ତର ଉପରୋକ୍ତ ସମସ୍ତ ଅପହରଣ ବୋମା ବିସ୍ଫୋରଣ ହତ୍ୟା ପ୍ରଥମର ସଇଁତିରିଶ ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁଷ୍ଟାର କରିଥିଲେ ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ୍ ବ୍ଲୁଷ୍ଟାର କରିଥିଲେ କେଉଁ ପ୍ରଧାନମନ୍ତ୍ରୀ ଉତ୍ତର ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରଶ୍ନ ଅଠତିରିଶ ନିମ୍ନକ୍ତ ମଧ୍ୟରୁ କେଉଁଠି ଜାତି ଗଠନର ପ୍ରତିବନ୍ଧକ ଅଟେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତି ଗଠନର ପ୍ରତିବନ୍ଧକ ଅଟେ କେଉଁଠି ଅପସନ୍ ଦେଇଛି ଅର୍ଥନୈତିକ ବୈଷମ୍ୟ ଦାରିଦ୍ର୍ୟ ଓ ନିରକ୍ଷରତା ଆତଙ୍କବାଦ ଓ ହିଂସା ଉପରୋକ୍ତ ସମସ୍ତ କେଉଁଠି ଉତ୍ତର ଉପରୋକ୍ତ ସମସ୍ତ ଅର୍ଥନୈତିକ ବୈଷମ୍ୟ ଦାରିଦ୍ର୍ୟ ଓ ନିରକ୍ଷରତା ଆତଙ୍କବାଦ ଓ ହିଂସା ପ୍ରଶ୍ନ ନମ୍ବର ଅଣଚାଳିଶ ନିମ୍ନତ୍ୱ ମଧ୍ୟରୁ କେଉଁଠି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ ନିମ୍ନତ୍ୱ ମଧ୍ୟରୁ କେଉଁଠି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ କେଉଁଠି ଉତ୍ତର ଧର୍ମ ନିରପେକ୍ଷତା প্ৰশ্ন নম্বৰ চাৰিশ খেলিস্তান আন্দোলনৰে নিম্ন মধ্য কেশিত হৈ থাকে খালিস্থান আন্দোলনৰে নিম্ন মধ্য কেওি প্ৰকাশিত হৈ থাকে কেওঠি অপশন দিছে আঞ্চলিকতা সাম্প্ৰদায়িকতা আতংকবাদ উপৰোত সমস্ত কেও উত্তৰ উপৰোক্ত সমস্ত আঞ্চলিকতা সাম্প্ৰদায়িকত আতক এইচবু প্ৰকাশিত হৈ থাকে তো পিলা মানে আজিৰ প্ৰশ্ন উত্তৰ সৰি দেখিছে এবাৰ আছে তোমাৰ প্ৰশ্ন ତୁମମାନଙ୍କ ପାଇଁ ପ୍ରଶ୍ନ ହେଲା ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଦ ଆଇନ ପ୍ରଣୟନ କରିଥିଲା ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଦ ଆଇନ ପ୍ରଣୟନ କରିଥିଲା କେଉଁ ମସିହାରେ ଉତ୍ତର କମେଣ୍ଟ କରି ଜଣାଅ ତ ପିଲାମାନେ ଆଜି ପାଇଁ ଏତିକି ଧନ୍ୟବାଦ